ଆମେ କଣ କରୁଛୁ କହିଲେ, ମୋ ପୁଅର ମୋର ଆସିଛୁ ୱାକ୍ରେ, ପୁରା ଗାଧା ଗାଧି ହେଇକି ରେଡି ହେଇଗଲୁ। ଆଉ ମୋ ହଜବେଣ୍ଡଙ୍କ ପାଇଁ ଡିନର ବି ବନେଇଦେଲି, କାହିଁକିନା ତାଙ୍କର ଅଫିସରେ ଆଜି କ୍ରିକେଟ ମ୍ୟାଚ୍ ଅଛି, ତ ସେ କ୍ରିକେଟ ମ୍ୟାଚ୍ ଦେଖି ଖେଳିବା ପାଇଁ ଯିବେ। ଆଉ ମୋ ପୁଅର ମୋର ବାହାରିଲୁ ୱାକ୍ରେ, ତ ଆମେ ଏଇଟା ଆମ ବିଲ୍ଡିଂ ନା, ଏଇଟା ଆମେ ତା ପଛପଟ ଏରିଆରେ ଚାଲୁଛୁ। ଆଉ ଏଇ ସାମ୍ନା ଏଇ ଯେଉଁ ଘରଟା ହେଲା, ଏଇଟା MSOE ୟୁନିଭର୍ସିଟି ଅଛି ଏଇଠି ଗୋଟେ, ତାର ହଷ୍ଟେଲ ଏଠି ସବୁ ପୁଅ ଝିଅ ସବୁ ରହୁଛନ୍ତି। ତ ଚାଲିଛୁ ଚାଲିଛୁ, ବଢ଼ିଆ ଲାଗୁଛି, ଥଣ୍ଡା ପବନ ଟିକେ ହେଉଛି, ବହୁତ ଟାଣ ଖରା ହେଉଛି। ଫାର୍ମର ମାର୍କେଟ ଯାଉଥିଲି ଆଉ ଗଲିନି, ଅଧବାଟରୁ ରିଟର୍ନ ହେଇଗଲି। ଫାର୍ମର ଏତେ ଖରା ହେଉଛି ନା, ଯିବାକୁ ଇଚ୍ଛା ହେଲାନି। ତ ମେଟ୍ରୋ ମାର୍କେଟ ଯିବି, ଆଜି ଆମକୁ ଗୋଟେ ଜାଗା ଯିବାର ଥିଲା, ବଟ୍ ମୋ ହଜବେଣ୍ଡ ଧୋକା ଦେଇଦେଲେ ମୋତେ, ମୋ ହଜବେଣ୍ଡ ମୋତେ ଧୋକା ଦେଇଦେଲେ। ସେ କହିଲେ ଆଜି ଯିବା, ଦେଖିଲା ବେଳେ ଧୋକା ଦେଇକି ନିଜେ କ୍ରିକେଟ ଖେଳିବାକୁ ପଳେଇବେ। ମୋତେ ଯେଉଁ ରାଗ ଲାଗିଲା, ମୁଁ ଘରୁ ପଳେଇ ଆଇଲି ବାହାରକୁ ଚାଲିବା ପାଇଁ। ଗୋଟେ ଭିଡ଼ିଓ ବନେଇବି କେତେ ଇଚ୍ଛା ଥିଲା, ଛାଡ଼ ଧୋକା ଦେଲା ଆଉ କ'ଣ କରିପାରିବି, ଧୋକା ଦିଆ ହଜବେଣ୍ଡ। ଧୋକା ମିଲେଗା ତୋ ହମ ଦିଖା ଦେଙ୍ଗେ, ତୁମେ କିତନା ବଡ଼ା ଧୋକା ଦେଙ୍ଗେ ହମ। କମେଡ଼ି କରୁଥିଲି। ତ ବାବଲି, ମୋ ବାବା ପୁରା ରେଡ଼ି, ଆମେ ମା ପୁଅ ସୁଖ ଦୁଃଖ ହଉଛୁ। କେତେ ସୁନ୍ଦର ରୋଡ଼ଟା ଦେଖନ୍ତୁ ଆମ ପଛପଟେ, ମାନେ ଏଇଗୁଡ଼ା ସବୁ ଏମିତି ସବୁ ମୁଁ ଗ୍ରିଟିଙ୍ଗସରେ ଯେଉଁଗୁଡ଼ା ଦେଖୁଥିଲି, ମୁଁ ଏଇଠି ରିଅଲରେ ଦେଖୁଛି। ତ ଫଲ ଆସିବ ଆଗକୁ, ଫଲରେ ଯେଉଁ ଟାଇପ୍ର ପତ୍ର ଝଡ଼ା ଦେବ, ସେଇଟା ଦେଖିବାର ମଜା ହିଁ କିଛି ଅଲଗା। ଫଲରେ ଏଇଠି ସମସ୍ତେ ବୁଲି ଯାଆନ୍ତି ଏବେ, କାହିଁକିନା ଶୀତ ଦିନ ଆସିଲାଣି, ତ କ'ଣ ହବ ନା ଗଛର ପତ୍ର ଗୁଡ଼ାକ ସବୁ ରେଡ୍ ୟେଲୋ ସବୁ ହେଇକି ପାଚିକି ଝଡ଼ିବ, ତ ସେଇଟା ଦେଖିବା ପାଇଁ ବହୁତ ସାରା ଜାଗା ଅଛି, ଲୋକ ଯାଆନ୍ତି। ଆଉ ସେଇଠାରେ ମୁଁ ଯିବି ଦେଖିବି, ବିୟୁଟିଫୁଲ, ମାନେ ଏତେ ସୁନ୍ଦର ସେ ଜାଗା। ପତ୍ର ଝଡ଼ା ଫଲ କୁହନ୍ତି ଏଇଟା, ଫଲ ଦେଖିବା ପାଇଁ ଡୋର କାଉଣ୍ଟି କହିକି ଗୋଟେ ଜାଗା ଅଛି ସେଇଠି ବି। ତ ଚାଲନ୍ତୁ ଆମେ ଚାଲିଲୁ ମେଟ୍ରୋ ମାର୍କେଟ। ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆଉ ସାଟର୍ଡ଼େ ସଣ୍ଡେରେ ସମସ୍ତେ କ'ଣ କରନ୍ତି ଜଣେଇବେ, କାହିଁକିନା ମୁଁ କେଉଁ ବି ସାଟର୍ଡ଼େ ସଣ୍ଡେ ମୋତେ ନା ଘରେ ବସିବାକୁ ଭଲ ଲାଗେନି, ମୋତେ ବୁଲାବୁଲି ବହୁତ ପ୍ରିୟ, ମୁଁ ବହୁତ ଖୁସି ହୁଏ ବୁଲାବୁଲିରେ। ତ ଆଜି ବି ପ୍ଲାନ୍ ଥିଲା ଆମମାନଙ୍କୁ ଗୋଟେ ଜାଗାକୁ ଯିବା ପାଇଁ, ମୋ ହଜବେଣ୍ଡ ମୋ ସ୍ୱାମୀ ମୋର ସ୍ୱାମୀ ଆପଣ ଜାଣିଥିବେ ମୋ ସ୍ୱାମୀ କିଏ, ମୋତେ ଧୋକା ଦେଇକି ନିଜେ କ୍ରିକେଟ ଖେଳିବାକୁ ପଳେଇଲା, ଅଫିସ କ୍ରିକେଟ। ତ ମୁଁ ଏବେ ଭାବୁଛି ଏତେ ଜୋର ବୋର୍ ହେଉଛି, ବହୁତ ବୋର୍ ଲାଗୁଛି, ତ ମୁଁ ଭାବୁଛି ପୁଅକୁ ନେଇକି କୁଆଡ଼େ ଗୋଟେ ପଳେଇବି ବୁଲିବା ପାଇଁ। ତ ତାର ଖାଇବା ପିଇବା ଏବେ ମୁଁ ବସେଇଛି, ଗୋଟେ ଖାଇବା ନେବି, ଯାହା ହେଲେ ବି ତାକୁ ଯଦି କୁଆଡ଼େ ନେଇକି ବି ଯିବ ନା, ତାର ଖାଇବା ପିଇବା ଦେଖିବାକୁ ପଡ଼ିବ, ସବୁ ଦେଖିବାକୁ ପଡ଼ିବ। ତ ତାର ଗୋଟେ ଖାଇବା ନେବି ଭାବୁ ଏବେ ବସେଇଛି ପ୍ରେସର କୁକର, ତ ହେଇଗଲା ପରେ ମୁଁ ଭାବୁଛି କୁଆଡ଼େ ତ ଗୋଟେ ପଳେଇବି ତାକୁ ନେଇକି, କାରଣ ମୋତେ ଏତେ ବୋର୍ ଲାଗିଲାଣି ଘରେ। ଆଉ ସଟର୍ଡ଼େ ସଣ୍ଡେ ସବୁଠୁ ବଡ଼ ବୋର୍, ସେଇ ଗୋଟେ ଦିନ ଛୁଟି, ଦୁଇ ଦିନ ଛୁଟି ହୁଏ ଅଫିସ ଛୁଟିରେ, ଗୋଟେ ପ୍ଲାନ୍ କରିବ କୁଆଡ଼େ ଗୋଟେ ମିଶିକି ଫ୍ୟାମିଲି ପ୍ଲାନ୍, ମାନେ ଫ୍ୟାମିଲି ବୁଲିବା ପାଇଁ, ଦେଖିଲା ବେଳେ ସେଥିରେ ବି ତାଙ୍କର ଅଫିସର ଖେଳ, ଅଫିସର ଖେଳ ଚାଲିଛି ବୋଲି। ଆଉ ଆମେ ମୋ ପୁଅର ମୋର ଘରେ ବସିକି ବୋର୍ ହଉଛି, କାନ୍ଦିବି, ମତେ କୁଆଡେ ଯିବାର ଅଛି ବୁଲି, ମୁଁ ଯିବି, ମୁଁ ଘରେ ବସିବିନି, ମୁଁ ଯାଉଛି ବସ୍ରେ ଯିବି, ଭାବୁଛି ଯିବି ଯାଉଛୁ, ମୁଁ ଟିକେଟ ବସ୍ ଚାଲନ୍ତୁ, ବସ୍ରେ ମୁଁ ଯିବି ଆଉ ଆପଣମାନଙ୍କୁ ଦେଖେଇବି ଏଇଠିର ବସ୍ର ଫେସିଲିଟି କ'ଣ କେମିତି, ତ ସେଇଟା ସେୟାର କରିବି। ଗୋଟେ କଥା କହିବାର ଥିଲା କି ଆପଣ ମାନେ ଯୋଉ ମୁଁ ଯୋଉ ତନ୍ଦୁରୀ
सॉरी तंदूरी चैलेंज टा पकई थिले आमे जो तंदूरी खाई खाई माने गप करथलु जोटा की कॉमेडी थिला बहुत एटा मु भी सेटा सुनी सुनी मु 3-4 थरो जते थरो भी सुनी भी मु हसे सेटा को से वॉइस टा को तो आपन माने माने एते भल पाई चंदी से वीडियो टा को आ एते सारा कमेंट दे चंदी जे आमे हसी हसी पेट वाला मु बारंबार देखली बहुत हस थिला बहुत मजा लगला फनी कमेंट मु समस्त हमर कमेंट पड़ी छी बट रिप्लाई मु समस्त को दे परुनी काहे कि ना जानी थे मु घरे आहुरी एडिटिंग करी था उची वीडियो बनी था उची छुआ को खिया पिया तो से चक्कर रे मोर टिके देखु एबे बिसी मु कथा होचे एबे कांदा स्टार्ट करले तो मु जदी रिप्लाई दे ही परुनी आपण माने केबे भी खराब भाबिबेनी काहे ना मु समस्त मैंने पढ़ुची आ मुझे हार्ट सिंबल टा दे दूची तो मुझे जानी ची अपन मैंने इतने भल पहले आ से वीडियो टा को बहुत जना मैंने मोर वीडियो में इतने जना अपन हसी पेरी चंदी तो मुझे खुशी कहना जनों को हसे ही बा बहुत ही डिफिकल्ट तो मुझे से काम बटा करी पार्ची तो अपन मैंने से इतने भल पाई चंदी आ से धन्यवाद बहुत सारा एमती मत आग को सपोर्ट कर तो मुझे एमती हस हस वीडियो आनी आप आहरी हसबे बाबू कांदी लाइन मुझे रोची कौटू बस चेयर तले जाइ बस गुडन आस बाबा एपट को सही पशिज खांदी न बाहर पारे आईटा तो ठाकुर जा टाउटा कर ठाकुर सब जिनपट सेपट हो तो सही से तार गाड़ी तार आम ब्लांकेट सब रखी सी डेगी जापर मैंने घर अवस्था खराब युड़ा कंडे ये सब मुझे लुगा सुखी मानते रखी थी चौथी से पूरा तले विछे देखिए मानवनी मु काम करे ए गुडा सब पकई छी दिछे की ताकू आमे बाहर को जी कहली मुझ को किंतु मुझे जापारे कहीं जी बोली बाहर थी हस्बैंड को मेसेज आसला कि इवनिंग रे रेडी थाओ गोटे मॉल जीवा तो इवनिंग तो एबे जाए भी रेडी अच्छी सियाड़े तो गली जगी काले जी बोली एबे जाए भी सी आसना साढ़े 4 हो मॉल भी कितने जाए खोला रही कैसे जाए साढ़े 4 हो मु पुओं कौन करा पु को जहाँ भी दिन सारा टिके टिके खुआ पड़ी तापाई मु बनाऊँ सीमे खीरी देख सीमे टे भाजबी आउ चीनी तो पकईबी क्षीर खाली पकईबी सेमती चीनी बेस मु पकाएनि जदि पकेब ब्राउन सुगर ना सॉरी ये खजरा खजरा पकई कर खजरा मत जन पचारे ओडिशार कौट मिलूँ मुझे जानी ओडिशार जो स्ट्रीट फूड गुड़ा सॉरी जोठे एप्पल ऑरेंज सब मिले ना बाहर लोक मैंने जो स्टॉल करी की बसिक बिकती एप्पल ऑरेंज सब से जगह मिले मुझे आनी बहुत थर
ଓଡ଼ିଶାରେ ଆଉ ଇଏରେ ବି ମିଳେ, ବସ୍ଷ୍ଟପ୍ରେ ବି, ବସ୍ଷ୍ଟାଣ୍ଡରେ ବି ମିଳେ, ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବି ମିଳେ, ମୁଁ ବହୁତ ଥର ଘରକୁ ଗଲାବେଳେ ସେଇଠୁ ନେଇଛି। ତ ଏବେ ସେମିତି କରିବି, ଏଇଟାକୁ ସିମେଇଟା କାହିଁକିନା ଟିକେ ଲମ୍ବା ଲମ୍ବା ଅଛି ନା, ସିଏ ଖାଇପାରିବନି, ତାକୁ ମୁଁ ପୁରା କ୍ଷୀରି କରିଦେବି, ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଂ କରିଦେବି ଆଉ ସେଇଟାକୁ। ଗୁଡୁ ଗୁଡୁ କାନ୍ଦିବ। ଆମେ ଯାଉଛୁ ଏବେ ସପିଂ କରିବା ପାଇଁ, ପୁଅର ଡ୍ରେସ୍ ଆଣିବା ପାଇଁ। ଡ୍ରେସ୍ ନ କରିକି ଲିଫ୍ଟ ଭିତରେ ଠିଆ ହେଇଛୁ। ମୋ କାନ୍ଦୁରା ପୁଅ ଦେଖ, ମୋ କାନ୍ଦୁରା ପୁଅ। ତ ଟିକେ ପବନ ହଉଛି ବାହାରେ, ତ ଆମେ ଭାବିଲୁ ଥଣ୍ଡା ବୋଇ କଣ ଜ୍ୟାକେଟ ପିନ୍ଧିଛୁ। ମୋ ହଜବେଣ୍ଡକୁ ଜମାରୁ ଥଣ୍ଡା ନାହିଁ, ସେ ହିରୋଟା ତାଙ୍କୁ ଶୀତ ହୁଏନି। ତ ଗୁଡୁ କଣ କହିବ, ଥଣ୍ଡା ପବନ ଆସ। ଉଠାଣି ଉଠୁଛନ୍ତି ଜୋର ଲଗା କେ, କୁହ ହାଇସା କୁହ। ଉଠାଣି ଉଠା ହଉଛି, ନାଚି ନାଚି ମୁଁ କହିଲି ଜୋର ଲଗା କେ କୁହ, ଏ ଶୁଣା ହେଲାନି ଜୋର ଲଗା କେ। ଗୁଡନ୍ ବାବା କି ତମର କିଛି ଶୁଣା ଯାଉନି, ପାଖକୁ ଗଲେ କହିବ ଗୁଡନ୍ ବାବା କି ଛେ। $125 ଓକେ, ପାର୍କିଂ ପାଇଁ ଆମ ବିଲ୍ଡିଂରେ ନିଅନ୍ତି $125। ଆଉ ବଟ୍ ଆମେ ଆପ୍ଲାଏ କରୁଛୁ ଏବେ ଯେମିତି ଆସିନି, ଆଉ ଏଇଠି ଏବେ ଯୋଉଟା ରଖୁଛୁ ସେଇଟା ବୋଧେ 85 ନା 75 ମନ୍ଥଲି 75। ଏଇଟା କମ୍ ଟଙ୍କା ବଟ୍ ଚାଲିକି ଟିକେ ଟିକେ ଜଷ୍ଟ ଚାଲିକି ଆସିବାକୁ ପଡ଼ୁଛି, ସ୍ନୋ ହେଲେ ଗାଡ଼ି ଉପରେ ପଡ଼ିବ। ବଟ୍ ଆମର ଯୋଉ ବିଲ୍ଡିଂର ପାର୍କିଂରେ କଭର୍ ତଳେ, ସେତେବେଳେ ସ୍ନୋ ବର୍ଷା ହେଲେ ବି କିଛି ଗାଡ଼ି ଖରାପ ହବନି। ଚାଲ କାର୍ରେ ବସିବା। ଏଇଟା ମୋର ଫେଭରେଟ୍, ମୋର ସବୁବେଳେ କାର୍ର କଲର୍ ନା ଗୋଟେ ବ୍ଲାକ୍ ବହୁତ ପସନ୍ଦ, ଆଉ ଏଇ ବ୍ଲୁ ମୋତେ ବହୁତ ପସନ୍ଦ, ନହେଲେ ରେଡ୍। ହ୍ୱାଇଟ୍ ମୋତେ କେବେ ବି ପସନ୍ଦ ନୁହଁ, କିଛି ବି ଜିନିଷରେ ହ୍ୱାଇଟ୍ ମଇଳା ହେଇଯାଏ। ସାଙ୍ଗେ ସାଙ୍ଗେ ସାଉଣ୍ଡ କଣ ହେଲା ବାପା, କିଏ ମାରୁଛି କି ତମକୁ, କିଏ ଦେଖନ୍ତୁ ତାକୁ ଦେଖନ୍ତୁ ଟିକେ। ଟିକେ ଦେଖିଦବ ବାହାରକୁ ଉଠିକି, ତାପରେ ହାତ ଶୋଇପଡ଼ିବ, ତାପରେ ମନ ପକେଇ କାନ୍ଦିବ। ବେଲ୍ଟ ବି ଲଗେଇ ଜମା କ୍ୟାମେରାକୁ ଅନେଇବି, ଜମା ଅନଉନି କଣ ହେଇଛି, ଏମିତି ଅନେଇଥିଲା ମୁଁ ଯେତେବେଳେ କ୍ୟାମେରା ଅନ୍ କରିଦେଲି ସିଆଡ଼େ ଅନେଇଲା। ସ୍ମାଇଲ୍ ପ୍ଲିଜ୍, ଗୁଡ୍ ସ୍ମାଇଲ୍, ଗୁଡ୍ ସ୍ମାଇଲ୍, ଗୁଡ୍ ସ୍ମାଇଲ୍, ଗୁଡ୍ ସ୍ମାଇଲ୍, ଗୁଡ୍ ସ୍ମାଇଲ୍।
ମୁଣ୍ଡ ଖରାପ କରିଦଉଛି ପିଲାଟା, କିଛି ଦେଖଉନି ଏମାନେ, କିଛି ହଉଛି ଦେଖ ଏ ଦୁଷ୍ଟ, ଜମାରୁ କିଛି ଦେଖଉନି, ଚାଲ ତ ସକାଳେ ମୁଁ ଲଞ୍ଚ ପ୍ରିପେୟାର କରିଦେଇଥିଲି ହଜବେଣ୍ଡଙ୍କ ପାଇଁ, କିନ୍ତୁ ମୁଁ ଭୁଲରେ ଡିନର କହିଦେଲି, ତ ଏବେ ମୁଁ ଡିନର ବନାଉଛି, ଆଉ ଡିନରରେ ମୁଁ ଏଗ୍ ଭୁର୍ଜି ବନାଉଛି, ସେଥିରେ ମୁଁ ପିଆଜ କଞ୍ଚା ଲଙ୍କା ସବୁ ପକାଇକି ସୋରିଷ ତେଲରେ ମୁଁ ତାକୁ ଭାଜୁଛି, ତ ଟିକିଏ ପିଆଜ ଭାଜି ହେଇଗଲା ପରେ ସେଥିରେ ମୁଁ ଟମାଟୋ ପକାଇବି, ଆଉ ଟିକିଏ ଲୁଣ ପକାଇଛି ପିଆଜରେ ବି, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ପକାଇକିରି କଷିବି। ମସଲାଟା କଷି ହେଇଗଲା ପରେ ସେଥିରେ ମୁଁ ଅଣ୍ଡା ପକାଇବି, ମୁଁ 4 ଅଣ୍ଡା ପକାଇବି, ତ ଅଣ୍ଡାକୁ ଏମିତି ହିଁ ଭାଙ୍ଗିକି ପକାଇବି, ଆଉ ସେଥିରେ ତା ଉପରେ ଟିକିଏ ଲୁଣ ପକାଇବି, ଆଉ ସେଟାକୁ ଏମିତି ଫ୍ରାଏ କରିବି। ଏଗ୍ ଭୁର୍ଜି ମୋ ହଜବେଣ୍ଡଙ୍କୁ ବହୁତ ହି ପସନ୍ଦ, ତ ମୁଁ ଏମିତି ୱିକ୍ଲି କେତେଥର କରିଦିଏ ତାଙ୍କୁ ଭଲ ଲାଗେ ବୋଲି। ତ ଏଗ୍ ଭୁର୍ଜି ବନିକି ରେଡ଼ି ହେଇଗଲା, ଆଉ ମୋତେ ବି ବହୁତ ଭୋକ ଲାଗିଲାଣି, ତ ଆମେ ଏବେ ଖାଇବୁ, ରାତି ବି ହେଲାଣି। ଆଉ ସକାଳେ ମୁଁ ଲଞ୍ଚରେ ପୋଟଳ ତରକାରୀ କରିଥିଲି, ଆଳୁ ପୋଟଳ, ଦହି ଟିକିଏ ପକାଇକି ତରକାରୀ କରିଥିଲି, ଆଉ ସେଥିରେ ଆଜି ଉଷୁନା ଭାତ, ଆଉ ଗୋଟେ ଫ୍ରେଣ୍ଡ ସନ୍ତୁଳା ଦେଇଥିଲେ। ତ ଏବେ କିଚେନ୍ କ୍ଲିନିଂ କରୁଛି, ଆଉ କାଲି ଆମକୁ ବାହାରକୁ ଯିବାର ଅଛି, ତ ଆଜି ଭଲସେ କ୍ଲିନ୍ କରିଦେବି। ତ ମୋ ଫେସ୍କୁ ଏବେ ଷ୍ଟିମ୍ ଦେଉଛି, ଷ୍ଟିମ୍ ଦେଲେ କାହିଁକିନା ନାକ ଆଉ ଓଠ ଉପରେ ଯେଉଁ ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଥାଏ ସେଇଟା ପଳେଇଯାଏ, ଆପଣ ଷ୍ଟିମ୍ କଲା ପରେ ସ୍କ୍ରବ୍ କରିବେ ଫେସ୍କୁ, ତ ସେଗୁଡ଼ାକ ବାହାରି ପଡ଼ିବ, ତ ସେଥିପାଇଁ କରିବାକୁ ପଡ଼େ। ଷ୍ଟିମ୍ କଲା ପରେ ଏବେ ମୁଁ ଫେସ୍କୁ ସ୍କ୍ରବ୍ କରୁଛି, ତାପରେ ମୁଁ ଲୋସନ୍ ଲଗାଇକି ଶୋଇବି, ବହୁତ ରାତି ବି ହେଲାଣି। ତ ଏଇଟା ଥିଲା ମୋର ଆଜିର ହୋଲ୍ ଡେର ରୁଟିନ୍, ଆଉ ମୋତେ ବହୁତ ଜୋର ନିଦ ଲାଗିଲାଣି, ଟାୟାର୍ଡ଼ ଲାଗିଲାଣି, ତ ମୁଁ ଏବେ ଶୋଇବାକୁ ଯିବି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ମୋ ଭିଡ଼ିଓଜ୍ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରିଦିଅନ୍ତୁ, ଦେଖିଲା ପରେ ଭିଡ଼ିଓଜ୍ ଦେଖିଲା ପରେ ଲାଇକ୍ କରିଦିଅନ୍ତୁ। ତ ଲାଇକ୍ କଲେ ନା ବହୁତ ହି ମାନେ ଆହୁରି ବି ଇଚ୍ଛା ହେଉଛି ଯେ ନାଇଁ କିଛି କିଛି ଭଲ ଭଲ ଭିଡ଼ିଓ ପକାଇବି ମୋ ପସନ୍ଦ କରୁଥିବା ଯୋଗୁଁ। ତ କମେଣ୍ଟ କଲେ ବି ବହୁତ ଭଲ ଲାଗେ, କମେଣ୍ଟ ମୁଁ ସମସ୍ତଙ୍କର ପଢ଼େ, ମୋ ହଜବେଣ୍ଡ ବି ସମସ୍ତଙ୍କର ପଢ଼େ, ଏମିତି ନାହିଁ ଯଦି କିଛି କିଛି ରିପ୍ଲାଏ ଦେବନି ତ କିଛି ବି ଖରାପ ଭାବନ୍ତୁନି, ମୁଁ କହିଲେ
କେବେ କାହାର ମୁଁ ଯଦି ହେଉଛି ମୁଁ ରିପ୍ଲାଏ ଦେଇଦେଉଛି, ଯଦି ଖରାପ ଜମା ବି ଭାବନ୍ତୁନି, ତ ଏମିତି ହିଁ ସପୋର୍ଟ କରିଥାନ୍ତୁ। ବହୁତ ଜୋର ନିଦ ଲାଗିଲାଣି ଆକ୍ଚୁଆଲି। ତ କାଲି ଆମେ ଗୋଟେ ଆଡ଼େ ବୁଲିଯିବୁ, ମୁଁ ସେଇଟା ଆପଣମାନଙ୍କୁ କାଲି ସେୟାର କରିବି। ତ ଚାଲନ୍ତୁ ରହିଲି, ଗୁଡ୍ ନାଇଟ୍। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଯଦି ପାରୁଛନ୍ତି ସେୟାର ବି କରିଦେବେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ। ତ ଚାଲନ୍ତୁ ରହିଲି, ଗୁଡ୍ ନାଇଟ୍, ବାଏ ବାଏ, ସୁଇଟ୍ ଡ୍ରିମ୍।